ଯାହା କହିବାର ଥିଲା ମୁଁ ତ ମୋ ମନର କଥା କହିଦେଇଛି। ହ୍ୟାଲୋ ହେଲେ ଏଇ ଆମ ସବର ପଲ୍ଲୀ ଫୁଲ ଉଦ୍ୟାନକୁ ଦେଖି ତମ ମାନେ କ'ଣ କିଛି କହିବାକୁ ଇଚ୍ଛା ହଉନି କିଲା? ଅପା କହିବାକୁ ତ ଅନେକ କିଛି ଅଛି ଲୋ। ହେଲେ ଅପା ତମେ ଆମ କଥା ଶୁଣିକି ରାଗି ଯିବନି ତ? ତୁମେ ପରା ମୋ ପିଲାଦିନ ସାଙ୍ଗ। ତମ ମାନଙ୍କ ଉପରେ କ'ଣ ମୁଁ କେବେ ରାଗିଛି ନା କେବେ ରାଗିବି କିଲା? ହେଲେ ଅପା ଜମାରେ ରାଗିବିନି। ସତରେ ରାଗିବନି? ଏ ତମେ ତ ଭଲରେ ଜାଣିଅଛ ଲୋ ଆମେ ହେଲୁ ସେଇ ଛୁଆ ଦିନର ସାଙ୍ଗ। ହଁ ତ ହେଲେ ଅପା କ'ଣ ଜାଣିଛ ଆମେ ଯାହା କହିଲେ ମଧ୍ୟ ତମେ ଜମା ରାଗିବନି। ନାଲୋ ନା ମୁଁ ଜମାରେ ରାଗିବିନି। ଏ ସାଙ୍ଗ କହିଦିଅ ଲୋ। ଆଲେ ଅପା କଥାରେ ପରା ଅଛି ଏସିଲ ବାଇସି ଯିବ ଧଙ୍ଗାରେ ମଲିକ କରା ଏସିଲ ବାଇସି ଯିବ ଧଙ୍ଗାରେ ମଲିକ କରା ଯିବ ଧଙ୍ଗାରେ ବାହାର ବରା। ମୁଁ କହିଲି ଆମ ଏ ଫୁଲ ଉଦ୍ୟାନ ବିଷୟରେ କିଛି କହ ବୋଲି। ହେଲେ ମୋ ପାଇଁ ମୋ ବିଷୟରେ ସବୁ କ'ଣ ପାଇଁ କହିଯାଉଛ ଯେ? তুমি সত্যি বুঝি পারু না না বুড়ি বুড়ি কি পানি পিউছ? এ বুড়ি বুড়ি কারি পানি পিউছ হে জানি জানি সাথী উছলি যায় জবানি মজে মাগো উছলি যায় জবানি।
ସମସ୍ତେ ଠଟା ମଜା କଥା ଆଉ ସେତିକି ଯାଉ ହ୍ୟାଲୋ। ହେଲେ ଦେଖୁନା ଏଇ ଆମ ସବର ପଲ୍ଲୀର ଫୁଲ ଉଦ୍ୟାନରେ କେତେ ସୁନ୍ଦର ଫୁଲ ଗୁଡ଼ାକ ଫୁଟି ଅଛି କିନ୍ତୁ ସେ ଫୁଲ ଫୁଟିକି କିଛି ଲାଭ ନାହିଁ ହେଲେ କାହିଁକି ଲାଭ? ସାକା ହ୍ୟାଲୋ। ଏତେ ସୁନ୍ଦର ଫୁଲକୁ ଯଦି କଳା ଭ୍ରମଟା ସ୍ପର୍ଶ କରିବନି ତାହେଲେ ସେ ଫୁଲ ଫୁଟିକି କ'ଣ ଲାଭ ଅଛି ସଖୀ? ନାଇଁ ଲାଭ, ସେ ଫୁଲ ଫୁଟିକିନା କିଛି ଲାଭ ନାହିଁ। ହଁ ତ ସେଥିପାଇଁ ତ ଏ ମୋ ମନଟା କ'ଣ କହୁଛି ଜାଣିଛ? କାଣ କହୁଛି ଲୋ? ଶୁଣିବା ହ୍ୟାଲୋ। ଏ ସଖୀ ବୋଲା। ଓ ଫୁଲେ ଫୁଲ ରାଣୀ ଫୁଲ ତାରୁ ରାଣୀ ଦେଖlo ଦେଖ ସଖୀ ଭ୍ରମର ଶୁଣାଇ ଫୁଲ କି ଫୁଟିଲା ବାଛିଲା